ଆପଣମାନେ ଜାଣିଛନ୍ତି, ମୋତେ ଦେଖିକି ଡରିକି ଲୁଚିଗଲାଣି କିଏ? କାକୁଡ଼ି। ବ୍ୟସ୍ତ ହ ନା, ମୁଁ ତୋତେ କିଛି କରିବିନି। ତୋତେ ଛିଡ଼େଇକି ଆଣିକି ମୁଁ ଭଗବାନ ପାଖରେ ପ୍ରସାଦ ଦେଇକିନି ଆମେ ଖାଇବୁ। ତୁ ଖୁସି ତ? ଦେଖନ୍ତୁ, କେତେ ବଡ଼ କାକୁଡ଼ି ମୋତେ ଦେଖି ଲୁଚିଛି। ତାପରେ ମୁଁ ଦେଖିଲି ମୋ ବୋଉ ଏତେ ସୁନ୍ଦର ଫସଲ କରିଛି ଭେଣ୍ଡି। ତା ଭିତରୁ ମୋତେ ଇଚ୍ଛା ହେଲା ଆହୁରି ତୋଳିବା ପାଇଁ। ମୁଁ ଧରିଲି, କହିଲି କାହାକୁ ଆଣିବି, କାହାକୁ ଆଣିବି, ଏଇ ଭେଣ୍ଡିଟା ଆଣିବି ତ, ଏଇ ଭେଣ୍ଡିକୁ ଆଣିବି ତ। ଏମିତି କହିକି ସବୁ ଭେଣ୍ଡିକି ତୋଳିଦେଲି। ତାପରେ ଭିତରେ ଯେଉଁ କୁଣ୍ଡେଇ କାଣ୍ଡି ହେଲା, କୁହନି କୁହନି। ଭେଣ୍ଡି ଭିତରେ ଯିଏ ପଶିଛି ଥରେ ନାମ ନେଇଛି, କୁହନ୍ତୁ, କମେଣ୍ଟରେ କୁହନ୍ତୁ, ଭେଣ୍ଡି ଭିତରେ ପଶିଲେ କ'ଣ ହୁଏ? ଖାଲି କୁଣ୍ଡେଇ କାଣ୍ଡି ହୁଏ। ତାପରେ ମୁଁ ଆଉ ଭେଣ୍ଡି ତୋଳି ପାଇଲିନି। ମୁଁ କହିଲି, ବୋଉ ତୁ ଯା ଭେଣ୍ଡି ତୋଳ, ମୋର ତୋଳିବା ନାହିଁ, ମୋ ଦେହ ମୁଣ୍ଡ ଖାଲି କୁଣ୍ଡେଇ କାଣ୍ଡି ହେଲାଣି। ତାପରେ ମୋ ବୋଉ ମୋ ପାଇଁ ଭେଣ୍ଡି ତୋଳିଦେଲା, ସୁନ୍ଦର ଭାବରେ କାଟିଦେଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭେଣ୍ଡି ଗଛ ଲଗା ହେଇଛି। ବହୁତ କଷ୍ଟରେ ମୋ ବୋଉ ସେ ମାଟି ଗୋଡ଼ି ସବୁ ପକେଇକିନା, ଖୋଳା ଖୋଳି କରିକିନା ସେ ତାପରେ ସୁନ୍ଦର ଭାବରେ ଭେଣ୍ଡିକି ଲଗେଇଛି। ବହୁତ ବଡ଼ ହେଇଯାଇଛନ୍ତି ଆଉ ଏତେ ସୁନ୍ଦର ଭେଣ୍ଡି ହେଇଛି। ମୋତେ ଦେଖିକି ବହୁତ ଇଚ୍ଛା ହେଲା ଟିକେ ତାଙ୍କୁ ଫଟୋ ଉଠେଇଦେବା। ତାପରେ ମୁଁ ଟିକେ ଫଟୋ ଉଠେଇଦେଲି, ଭିଡ଼ିଓ କରିଦେଲି। ତାପରେ ବହୁତ ଖୁସି ଲାଗେ, ଏତେ ସୁନ୍ଦର ଭାବେ ଭେଣ୍ଡି ମୁଁ ଦେଖେଇଦେଲି, ଦେଖିଦେଲି କେତେ ସୁନ୍ଦର ସୁନ୍ଦର ଭେଣ୍ଡି। ମୋ ଝିଅକୁ ସେତେବେଳେ କହିଲି, ଗୁନୁ, ତା ଭିତରେ ଟୋଟାଲି ବସ୍ ନା, କୁଣ୍ଡେଇ କାଣ୍ଡି ହେଇଯିବ, ଜଲ୍ଦି ବାହାରକୁ ପଳେଇ ଆସେ। ସେ ତାପରେ ଦୌଡ଼ିକି ପଳେଇଲା। ତାପରେ ବୋଉ କିଛି ଭେଣ୍ଡି ଜହ୍ନି ତୋଳିକି ଦେଇଦେଲା। ସେ ଭେଣ୍ଡି ବାଲ୍ଟିରେ ସବୁ ତୋଳିଦେଲି। ଦେଖନ୍ତୁ, କେତେ ସାରା ଭେଣ୍ଡି ଆମର। ଆପଣମାନେ ଯଦି ନେବେ ତାହେଲେ କମେଣ୍ଟରେ କୁହନ୍ତୁ ନା। ଦେଖ, କେତେ କେତେ ଭେଣ୍ଡି ହେଲେ। ଦେଖ, ଭେଣ୍ଡି ନ ଆଣିକି ମୋ ବୋଉ କେତେ ସୁନ୍ଦର ସୁନ୍ଦର ଭେଣ୍ଡିରେ ବୁଢ଼ା ହେଇଗଲାଣି। କ'ଣ ହେବ ସେ ବୁଢ଼ା ଭେଣ୍ଡି କହିଲେ? ହଉ, ଆଉ ଖାଇଦେବା, ଆଉ ଭଗବାନ ପାଖରେ ଲଗେଇଦେଲେ ଆମେ ପାଇଯିବା। ତାପରେ ସୁନ୍ଦର ଭାବରେ ବୋଉ ଭେଣ୍ଡି ତ ତା ମୋ ଝିଅ କହୁଛି, ମାମା ତୁ ଭଲ ଫଟୋ ଉଠଉଛୁ। ଆଉ ତା ବୋଉ, ଜଣେ ଅଙ୍କଲ ପଚାରିଲା, ତୋ ବୋଉ କେତେ ଭେଣ୍ଡି ଖାଏ? ସିଏ ମୋ ଝିଅ କହୁଛି, ମୋ ବୋଉ ଏତେ ଭେଣ୍ଡି ଖାଏ। ତାପରେ ମୁଁ ଟିକେ ଫୁଲେଇ ହେଇକି ଟିକେ ଷ୍ଟାଇଲ୍ ମାରିକିନା ଭିଡ଼ିଓ କ୍ୟାମେରା କରି ଦେଖେଇଦେଲି। ତାପରେ ସୁନ୍ଦର ଭାବରେ ଟିକେ ଭେଣ୍ଡି ଚାଷ ସବୁ ଦେଖେଇଦେଲି। ଦେଖନ୍ତୁ, ସୁନ୍ଦର ଭାବରେ ଭେଣ୍ଡି ଚାଷ ଦେଖେଇଦେଲି। ତାପରେ ଦେଖ କି ସୁନ୍ଦର। ତାପରେ ବୋଉ ମୋତେ ସୁନ୍ଦର ସୁନ୍ଦର ଜହ୍ନି ଦେଇଦେଲା। ଇଚ୍ଛା ହେଉଥିଲା ଟିକେ ପୋଡ଼ିକି ଟିକେ ଖାଇଦେବା ପାଇଁ। କ'ଣ କରିବା, ପୋଡ଼ିକି ତ ଖାଇ ହେବନି ନା, କାହିଁକିନା ଏଇଟା ଉପର ବେଳା ହେଉଛି, ତ ଖାଇବା କ'ଣ ହେବ ଯେ କାଲି ସକାଳେ ପୋଡ଼ିକି ଖାଇବା। ଦେଖନ୍ତୁ, କି ସୁନ୍ଦର ସୁନ୍ଦର ଭେଣ୍ଡି ହେଇଛି। ଜାଣିଛନ୍ତି, ଏଇ ଭେଣ୍ଡି ଚାଷରେ ବହୁତ କିଛି ବହୁତ ପରିଶ୍ରମ କରିକିନା ଭେଣ୍ଡି ଲଗେଇଛି। ଖୋଳା ଖୋଳିରେ କରିଛି, ଗୋଡ଼ି ମାଟି ସବୁ ବାହାର କରିଛି। ଏତେ ସୁନ୍ଦର ଭାବରେ ଭେଣ୍ଡି ଲଗେଇଛି, ଆଖିରୁ ପୁରା ମୋର ଗଦଗଦ ଲୁହ ଆସିଯାଉଛି। କେତେ ସୁନ୍ଦର ଭାବରେ ମୋ ବୋଉ ଭେଣ୍ଡି ଲଗେଇଛି। ଆପଣମାନେ କୁହନ୍ତୁ ତ, ଭେଣ୍ଡି ବାହାରୁ କିଣିବା ଅପେକ୍ଷା ଘରେ ତିଆରି କରିକିନା ଯେଉଁ ଖୁସିରେ ଆନନ୍ଦରେ ଭେଣ୍ଡି ଖାଇବା ଯେଉଁ ମଜା ଥାଏ ନା, କାହିଁକିନା ଆମ ପରିଶ୍ରମରେ ଯଦି ଭେଣ୍ଡି ଫଳିଥିବ ଆମେ ଖାଇବା ନା, ବହୁତ ବଢ଼ିଆ ଲାଗିବ। ଆପଣମାନେ କୁହନ୍ତୁ ନା, ଏମିତି ଭଲ ଲାଗିବ ନା? ତାପରେ ଆହୁରି ସୁନ୍ଦର ଭାବରେ ବହୁତ ଜହ୍ନି ଛଚିନ୍ଦ୍ରା ଲଗେଇଛି, ବାଇଗଣ ଲଗେଇଛି। ଆପଣମାନେ ମୋ ନେକ୍ସଟ ସର୍ଟସ୍ ଭିଡ଼ିଓରେ ଦେଖିବେ। ଆପଣମାନେ କୁହନ୍ତୁ, ମୁଁ କେଉଁ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ? ଦେଖନ୍ତୁ, ଜଣଙ୍କର କୁକୁର ଆସିକି ଆମକୁ କହୁଛି, ତମକୁ ଛାଡ଼ିବିନି, ମୋତେ ନ ପଚାରିକି ଆମ ଘରେ ପଶିଯାଇଛ। ମୁଁ କହିଲି, କ'ଣ କରିବୁ?